ସିଟିରେ ସକ୍ରିୟ ଧର୍ମାନ୍ତକରଣ କରୁଥିବା ଖ୍ରୀଷ୍ଟିଆନ ଅନୁଷ୍ଠାନ। ଟାର୍ଗେଟରେ ଗରିବ ଦଳିତ ବସ୍ତି ବାସିନ୍ଦା। ସରକାରୀ ଯୋଜନା ଶିକ୍ଷା ଓ ସଚେତନତା ଠାରୁ ବହୁ ଦୂରରେ ଥିବା ବସ୍ତିର ଅସହାୟ ଗରିବ ପରିବାରକୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରଥମେ ନିଜ କବ୍ଜାକୁ ଆଣୁଛନ୍ତି। ଧୀରେ ଧୀରେ ସେମାନଙ୍କୁ ହିନ୍ଦୁ ଧର୍ମରୁ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ନେବା ପାଇଁ ବାଧ୍ୟ କରୁଛନ୍ତି ସକ୍ରିୟ ଖ୍ରୀଷ୍ଟିଆନ ଅନୁଷ୍ଠାନ। ଏହି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଷ୍ଟିଲ୍ ଟାଉନସିପ୍ ସେକ୍ଟର 16 ବସ୍ତିରୁ। 16 ନମ୍ବର ବସ୍ତିର ବୃଦ୍ଧା ରୁକୁଣା ଗୋଛା ସ୍ୱାମୀ ଛାଡ଼ି ଆରପାରିକୁ ଚାଲିଗଲା ପରେ ଏକା ରହୁଛନ୍ତି ରୁକୁଣା। ରାସନ କାର୍ଡରୁ କଟିଯାଇଛି ନା, କେବଳ ବାର୍ଦ୍ଧକ୍ୟ ଭତ୍ତା ହିଁ ସାହାରା। ଘର ଘର ବୋଲି ବାସନ ମାଜି ଚଳୁଥିଲେ ରୁକୁଣା। ଦାରିଦ୍ର୍ୟ ତାଙ୍କ ସରଳତାର ସୁଯୋଗ ନେଇ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରାଇଲେ ଖ୍ରୀଷ୍ଟିଆନ ସଂସ୍ଥା। କହିଲେ ଦୁଃଖ ଯିବ, ସୁଖ ଆସିବ, ସୁସ୍ଥ ରହିବ। ଧର୍ମ ପରିବର୍ତ୍ତନ କରିବା ପରେ ଭାଙ୍ଗିଗଲା ଗୋଡ଼। ସେବେଠୁ କାମଧନ୍ଦା କରିପାରୁ ନାହାନ୍ତି ରୁକୁଣା। ରୁକୁଣାଙ୍କ ଦୁଃଖ କହିଲେ ନ ସରେ। ସାର୍ ମାନେ କହିଲେ ଆଜି ଡୁବନ ନେବେ। କେମିତି ଡୁବନ ନେବ? ତାପରେ ନଦୀକି ଗଲୁ। ନଦୀରେ ଆଡ଼ୁ ଡୁବେଇକିନା କହିଲେ ତମେ ଆମର ହିନ୍ଦୁ ଧର୍ମ ଛାଡ଼ିକିନା ଯୀଶୁ ଧର୍ମରେ ଆମେ ଡୁବନ ନେବୁ। ଡୁବନ ଯେମିତି ନେଲି ଗୋଡ଼ ଭାଙ୍ଗିଗଲା। ଘରୁଆ କାମ କରୁଥିଲି, ଏଠି 3-4 ମାସ ହେଲା କାମ ଛାଡ଼ିଦେଲି। ତାପରେ ଏବେ ଘରେ ବସିଛି। କଣ୍ଟ୍ରୋଲ ଚାଉଳ 5 କିଲୋ ଲେଖା ମିଳୁଥିଲା। କଣ୍ଟ୍ରୋଲ କାର୍ଡ଼ ଚାଉଳରୁ ନାଁ କାଟିଦେଲେ, ଚାଉଳ ଡିଆନେ ବି ପାଇଲେ ନାହିଁ। ତାପରେ ଭର୍ତ୍ତା ପଇସା, ସ୍ୱାମୀ ମରିଗଲା, ତାପରେ ଭର୍ତ୍ତା ପଇସା ଡିଆନେ 500 ଲେଖା ପାଉଛି। ଦୟନୀୟ ଅବସ୍ଥାରେ ଦୁଇ ଛୁଆଙ୍କୁ ନେଇ ଦୁଃଖରେ ଦିନ କାଟୁଛନ୍ତି ରୁକୁଣାଙ୍କ ପଡ଼ୋଶୀ ଅଞ୍ଜନା ଗୋଛାତ। ଦାଦନ ଖଟିବାକୁ ବାହାରକୁ ଯାଇ କରୋନାରେ ଆରପାରିକୁ ଚାଲିଗଲେ ସ୍ୱାମୀ। ଅଞ୍ଜନା ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ବାର ଦ୍ୱାର ବୋଲି କାମ କରି ପରିବାର ପୋଷୁଥିଲେ, ହେଲେ ଦୁର୍ଘଟଣାରେ ଅଣ୍ଟାରେ ଲାଗିଛି ଆଘାତ। ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ରୁକୁଣାଙ୍କ ଭଳି ଅଞ୍ଜନା ମଧ୍ୟ ଧର୍ମ ପରିବର୍ତ୍ତନ କରିଛନ୍ତି। ଧର୍ମ ପରିବର୍ତ୍ତନ କଲେ ସୁସ୍ଥ ଏବଂ ସୁଖରେ ରହିବେ ବୋଲି କହିଥିଲେ ପାଦ୍ରୀ, ହେଲେ ସବୁ ଓଲଟା ହୋଇଗଲା। ଘର କାମ କରିକି ଛୁଆଙ୍କୁ ଧରିକି ଚଳୁଛି, ଆଉ ଏବେ 2 ମାସ ହେଲା ବେଶୀ ଅଣ୍ଟା ପଡ଼ିଗଲା ଯେ ଆଉ ଯାଇପାରୁନି। ବେଡ଼୍ରେ ବିଛଣାରେ ପଡ଼ିଛି, କିଛି ସୁବିଧା ପାଇନି ନା। ମୋର ରାସନ କାର୍ଡ଼ ନାହିଁ, ନା ଭତ୍ତା କାର୍ଡ଼ ନାହିଁ, ନା କିଛି ମୋତେ ସରକାରରୁ ମିଳୁନି। ସରକାରୀ ସୁବିଧା କିଛି ଦେଇନାହାନ୍ତି। ସରକାରୀ ବିଧବା ଭତ୍ତା ଭର୍ତ୍ତା ମିଳୁନି ବୋଲି ମୁଁ ଭର୍ତ୍ତା କାର୍ଡ଼ କହୁଛି କରିବା ନାହିଁ। ନିଶ୍ଚିତ ଭାବରେ ଶିକ୍ଷା ସଚେତନ ଅଭାବ କାରଣରୁ, ସରଳ ଲୋକ ଥିବା କାରଣରୁ ଏମାନଙ୍କୁ କିଛି ନା କିଛି ଲୋକମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍ତି। ଆକୁ ଯଦି ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କ ଉପରେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତ ଏଇଭଳିଆ କାର୍ଯ୍ୟକ୍ରମ କିଛି ହୁଅନ୍ତା ନାହିଁ, ସମାଜରେ ଏକ ସୁସ୍ଥ ବାତାବରଣ ଭିତରେ ରହିଥାନ୍ତା। ପ୍ରଶ୍ନ ଉଠୁଛି, ସରଳ ଲୋକଙ୍କ ଧର୍ମ ପରିବର୍ତ୍ତନ ପାଇଁ ଦାୟୀ କିଏ? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏଭଳି ଖ୍ରୀଷ୍ଟିଆନ ସଂସ୍ଥା ଉପରେ? କାହିଁକି ସରକାରୀ ଯୋଜନାରୁ ବଞ୍ଚିତ ରୁକୁଣା ଅଞ୍ଜନାଙ୍କ ଭଳି ହିତାଧିକାରୀ? ଏବଂ କାହିଁକି ନିଜ ଦାୟିତ୍ୱ ନିଭାଉ ନାହାନ୍ତି ସ୍ଥାନୀୟ ବିଧାୟକ ଆଉ ପ୍ରଶାସନିକ ଅଧିକାରୀ, ଯାହାର ସୁଯୋଗ ନେଇ ପ୍ରଲୋଭନ ଦେଖାଇ ଗରିବ ଓ ପାଠୁଆ ଦଳିତ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଇବାରେ ସଫଳ ହେଉଛନ୍ତି ଏହି ଖ୍ରୀଷ୍ଟିଆନ ସଂଗଠନ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।